ଯେଉଁଠି ଯେପରି ଭାବରେ ତାଙ୍କୁ ସ୍ମରଣ କରେ, ପ୍ରଭୁ ତାକୁ ସାହାଯ୍ୟ କରିଥାନ୍ତି। ଏ ଚଣ୍ଡିହର ଦେବଙ୍କର ପୁରୁଣା କୀର୍ତ୍ତି, ଅଶେଷ କୀର୍ତ୍ତି ରହିଛି। ଏହା ଏକ ବାଣାସୁର ନିର୍ମିତ ମହାଦେବଙ୍କର ମନ୍ଦିର। ବାଣାସୁର ବହୁତ ଦିନ ପୂର୍ବେ ଏ ଚଣ୍ଡିହର ଦେବକୁ ପ୍ରତିଷ୍ଠା କରିଥିଲେ। ବହୁତ ଦିନ ଧରି ତାଙ୍କ ଦ୍ୱାରା ପୂଜିତ ହେଉଥିଲେ ଏବଂ ବାଣାସୁର ଏହା ଦ୍ୱାରା ମଧ୍ୟ ସେ ବିଭିନ୍ନ ରାଜ୍ୟ ଜୟଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଥିଲେ। ତେଣୁ ଏହାର କୀର୍ତ୍ତି ବହୁତ ପୁରାତନ ଏବଂ ଏହି ପୁରାତନ କୀର୍ତ୍ତିକୁ ଉଜ୍ଜୀବିତ କରିବା ପାଇଁ ଦୀର୍ଘ ଦିନ ଧରି ଅନେକ ଭକ୍ତ, ଅନେକ ସାଧୁ, ଅନେକ ସନ୍ଥ ଶିବ କୃପା ଲାଭ କରି ଦୀର୍ଘ ଦିନ ଧରି ରହିଛନ୍ତି। ଏବଂ ଏହାର ଆଉ ଏକ ମହିମା, ଯାହାର ଏ ଅକର୍ମ କର୍ମଦାୟକ, ଯେ ଯାହା ବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏଠି ଭକ୍ତମାନେ ଗୁହାରିଆ ପଡ଼ିଥାନ୍ତି। ତାଙ୍କ ପ୍ରତ୍ୟେକର ଗୁହାରିଆ ସିଦ୍ଧ, ମନୋକାମନା ସିଦ୍ଧ ହୁଏ ଏବଂ ପରିପୂର୍ଣ୍ଣ ଏତେ ଏତେ ବଢ଼ି ବଢ଼ି ଯାଉଛି। ତେଣୁ ଆପଣମାନେ ଥରେ ମାତ୍ର ଏ ଚଣ୍ଡିହର ଦେବଙ୍କ ନିକଟକୁ ଆସନ୍ତୁ। ଏହା ଖୋର୍ଦ୍ଧା ଜିଲ୍ଲାର ଏକ ସ୍ୱନାମଧନ୍ୟ ପବିତ୍ର ମନ୍ଦିର। ଏ ମନ୍ଦିରକୁ ଥରେ ମାତ୍ର ଦର୍ଶନ କରି ଆସନ୍ତୁ, ନିଜର ଜୀବନକୁ ଧନ୍ୟ ମନେ କରନ୍ତୁ। ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏବଂ ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଶ୍ରୀ ଚଣ୍ଡିହର ଦେବ ସମସ୍ତଙ୍କର ମଙ୍ଗଳବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ। ଓମ୍ ନମଃ ଶିବାୟ।